ମାଲକାନଗିରି ଏସ୍ପିଙ୍କ ନିକଟରେ ଆଜି ଜଣେ ଦୁର୍ଦ୍ଦାନ୍ତ ମହିଳା ନକ୍ସଲ କମାଣ୍ଡର ଆତ୍ମସମର୍ପଣ କରିଛି। ତାର ନାମ ଦେବେଶୋଡ଼ି। ସେ PCI ନକ୍ସଲ ଦରବା ଡିଭିଜନରେ କାର୍ଯ୍ୟରତ ଥିଲେ। ତାଙ୍କ ଘର କୁସୁମା ଜିଲ୍ଲା ଗାଦିରାଜ ଥାନା ଅନ୍ତର୍ଗତ କୁସରାଜ ଗ୍ରାମରେ। ସୂଚନା ମୁତାବକ ଦେବେଶୋଡ଼ି 2012 ମସିହାରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। ସେ ପାର୍ଟିର ଅଞ୍ଚଳ କମିଟି ସଦସ୍ୟ ଭାବରେ କାର୍ଯ୍ୟ କରୁଥିବାରୁ ତାଙ୍କୁ ଧରାଇଦେଲେ 4,00,000 ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା।